ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। PS ଆସାନ ଆୟୁର୍ବେଦିକ ଔଷଧି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ସଦାବାହାର ଫୁଲ ଗଛର କିଛି ଔଷଧୀୟ ଗୁଣ ବିଷୟରେ ଜାଣିବା। ସଦାବାହାର ଗଛ ବର୍ଷ ସାରା ଫୁଲ ଦେଉଥିବା ଏକ ଜଣାଶୁଣା ଗଛ। ଏହାକୁ କେତେକ ସଦାବିହାରୀ ବୋଲି କହନ୍ତି। ଏହା ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ଦେଖିବାକୁ ମିଳିଥାଏ। ସାଧାରଣତଃ ଏହି ଫୁଲ ଗଛ ତିନି ପ୍ରକାରର ଦେଖାଯାଏ, ଯଥା ଧଳା ଫୁଲଯୁକ୍ତ, ଗୋଲାପ ଫୁଲଯୁକ୍ତ ଆଉ ଲାଲ ଫୁଲଯୁକ୍ତ। ଏହି ଗଛ ଦ୍ୱାରା ଅନେକ ରୋଗରୁ ଲୋକେ ଆରୋଗ୍ୟ ଲାଭ କରିଥାନ୍ତି। ତ ଆସନ୍ତୁ ଜାଣିବା ସଦାବାହାର ଗଛର କିଛି ଔଷଧୀୟ ଗୁଣ ବିଷୟରେ। सब्सक्राइब कीजिए हमारा यूट्यूब चैनल को और बेल आइकन को दबा के ऑल पर क्लिक कर दें, ताकि हमारा नई नई वीडियो का नोटिफिकेशन मिलता रहे आपके मोबाइल पर। ମଧୁମେହ ରୋଗ ପାଇଁ ଗୋଟିଏ କଲରା, ଗୋଟିଏ ଟମାଟୋ, ଗୋଟିଏ ଛୋଟ କାକୁଡ଼ି, 5ରୁ 7 ଗୋଟି ସଦାବାହାର ପତ୍ର ଓ 5-7ଟି ସଦାବାହାର ଫୁଲକୁ ବାଟି ରସ ବାହାର କରି ଖାଲି ପେଟରେ ସକାଳେ ପିଇଲେ ମଧୁମେହ ରୋଗରେ ଲାଭ ମିଳିଥାଏ। 100 ଗ୍ରାମ ସଦାବାହାର ଗଛର ଚେରର ଗୁଣ୍ଡ ଆଉ 400 ଗ୍ରାମ ମିଶ୍ରି ଗୁଣ୍ଡକୁ ମିଶାଇ ସେଥିରୁ 1 ଚାମଚ ଲେଖାଏଁ ସକାଳେ ସନ୍ଧ୍ୟାରେ ଖାଇଲେ ଶରୀରକୁ ଶକ୍ତି ମିଳିଥାଏ। ସଦାବାହାର ଗଛର ଚେରକୁ ଘୋରି ଘାରେ ଲଗାଇଲେ ଘା ଶୀଘ୍ର ଶୁଖିଥାଏ। ଉଚ୍ଚ ରକ୍ତଚାପ ପାଇଁ ସଦାବାହାର ଫୁଲ 5ରୁ 6ଟି ଆଉ ପତ୍ର 5ରୁ 6ଟି ସକାଳେ ଖାଲି ପେଟରେ ଚବାଇ ଖାଇଲେ ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗରୁ ଲାଭ ମିଳିଥାଏ। ସାଇଟିକା ବା ଗୁଧ୍ରିଶି ରୋଗ ପାଇଁ ସଦାବାହାର ପତ୍ର ଆଉ ଫୁଲ ସମାନ ମାତ୍ରାରେ ନେଇ ବାଟି ରସ ବାହାର କରି 5ରୁ 7 ଗ୍ରାମ ମାତ୍ରାରେ ସକାଳେ ଖାଲି ପେଟରେ ଖାଇଲେ ସାଇଟିକା ରୋଗରୁ ଲାଭ ମିଳିଥାଏ। କ'ଣ ଆପଣ ମୋଟାପଣରେ ଚିନ୍ତିତ? କ'ଣ ଆପଣ ଚାହୁଁଛନ୍ତି କି ଆପଣଙ୍କ ବଡି ବି ସ୍ଲିମ୍ ହଉ? ତ ଆସନ୍ତୁ, ଆମେ ଆପଣଙ୍କୁ କହିବୁ ପତଳା ହେବାର ଏକ ଉପାୟ। 100 ଗ୍ରାମ ସଦାବାହାର ଗଛର ଚେର ଓ 5 ଗ୍ରାମ ପତ୍ରକୁ 400 ଗ୍ରାମ ପାଣିରେ ସିଝାଇ ପାଣି 100 ଗ୍ରାମ ରହିଲେ ଥଣ୍ଡା କରି ଛାଣି ପିଇଲେ କିଛି ଦିନରେ ଶରୀର ପତଳା ହୋଇଥାଏ। ବିଷାକ୍ତ ସାପ କାମୁଡ଼ିଲେ ସଦାବାହାର ମୂଳକୁ ବାଟି ରସ ବାହାର କରି 5ରୁ 10 ଗ୍ରାମ ମାତ୍ରାରେ ସଙ୍ଗେ ସଙ୍ଗେ ପିଆଇଲେ ସାପ ବିଷର କୋପ କମିଥାଏ ଓ ପରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବା ଉଚିତ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବିଷୟବସ୍ତୁକୁ ନେଇ।